ଶ୍ରୀକ୍ଷେତ୍ରରେ ଏକାଦଶୀରେ ଅର୍ଥାତ୍ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗୋଷାଣୀ ଏକାଠି ହେବେ। ଏହା ଦେବୀ ସଭା ଭାବେ ପରିଚିତ, କିନ୍ତୁ ଗତବର୍ଷ ପରେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। ଆଜି ମଧ୍ୟାହ୍ନ 12ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ ରାତ୍ର ଯାଏ ବଡ଼ତାଣ୍ଡରେ 144 ଧାରା ଜାରି ହେବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ମରିଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏହି 144 ଧାରା ଜାରି ହେବ। ପ୍ରତ୍ୟେକ ଗୋଷାଣୀ ପାଇଁ ମାତ୍ର 7 ଜଣଙ୍କୁ ଅନୁମତି ଦେଇଛି ପ୍ରଶାସନ। ସେମାନଙ୍କ ପରିଚୟ ପତ୍ର ଦିଆଯାଇଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ସେବା ପୂଜା ପାଇଁ ଯାଉଥିବା କୌଣସି ସେବାୟତଙ୍କୁ ଅଟକାଯିବ ନାହିଁ କି ଜରୁରୀକାଳୀନ ସେବା ପ୍ରଭାବିତ ହେବ ନାହିଁ। ଶ୍ରୀକ୍ଷେତ୍ରର ପ୍ରମୁଖ ସାତ ସାହି ଓ ଆଖଡ଼ା ଦ୍ୱାରା ହେଉଥିବା 40ରୁ ଉର୍ଦ୍ଧ୍ୱ ଗୋଷାଣୀ ସିଂହଦ୍ୱାରକୁ ଭସାଣ ଶୋଭାଯାତ୍ରାରେ ଆସିବ। ସମୟରେ ବାଜା ବାଜିବନି କି ଆଲୋକ ଲାଗିବନି। ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ କୋଭିଡ୍ ଗାଇଡ୍ଲାଇନ୍କୁ ସମ୍ପୂର୍ଣ୍ଣ ପାଳନ କରାଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋକ ଆଶୁତୋଷ ଯୋଡ଼ି ରହିଛନ୍ତି। ସଦାସଳଖ ଆଲୋକ, ଦେଖିଛୁ ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ, ଯାହାକୁ ଗୋଷାଣୀ ବୋଲି କୁହାଯାଏ ବା ଯାହାକୁ ଦେବୀ ସଭା ବୋଲି ବେଶ ପରିଚିତ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ଆମେ ଦେଖିଛୁ। ଆଉ ଏଭଳି ଦୃଶ୍ୟ ବୋଧହୁଏ ଓଡ଼ିଶାରେ ଆଉ କେଉଁଠାରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ଚଳିତ ବର୍ଷ କୋଭିଡ୍ ପାଇଁ ସେ ସବୁକିଛି ଫିକା ପଡ଼ିବ। ନିଶ୍ଚିତ ମାଧୁରୀ, ଏଭଳି ଦୃଶ୍ୟ କେବଳ ଶ୍ରୀକ୍ଷେତ୍ର ଛଡ଼ା ଓଡ଼ିଶାରେ କେଉଁ ଜାଗାରେ ବି ଦେଖିବାକୁ ମିଳେ ନାହିଁ। ଅନ୍ୟ ଜାଗାମାନଙ୍କରେ ଆପଣ ଜାଣିଛନ୍ତି ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ମାଆ ପୂଜା ପାଉଥିବା ବେଳେ ଛାତ ସାହି ଏବଂ ଆଖେଡ଼ାରେ ଯେଉଁ ଗୋଷାଣୀ ମୂର୍ତ୍ତି ବସିଥାନ୍ତି ସେମାନେ ମଧ୍ୟ ପୂଜା ପାଇଥାନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଆଜି ସେ ସମୟ ଆସିଛି। ମାଆ ଆଜି ମେଲାଣି ନେବେ ଧରାପୃଷ୍ଠରୁ, ସମସ୍ତଙ୍କୁ ନାଶ କରିବା ପରେ, ପାପ ଏବଂ ପାପୀମାନଙ୍କୁ ନାଶ କରିବା ପରେ ଆଜି ମାଆ ଧରାପୃଷ୍ଠରୁ ମେଲାଣି ନେବେ। ସେଥିପାଇଁ ଏଇ ଗୋଷାଣୀ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ, ଯାହାକୁ ଭସାଣୀ ଯାତ୍ରା ବୋଲି କହନ୍ତି। ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରର ଯେଉଁ ସାତ ସାହିରେ ଯେଉଁ 40ରୁ ଉର୍ଦ୍ଧିକ ଗୋଷାଣୀ ମୂର୍ତ୍ତି ରହିଛନ୍ତି, ସେମାନେ ଆଜି ସିଧାସଳଖ ଏହି ସିଂହଦ୍ୱାର ସମ୍ମୁଖକୁ ଆସିବେ। ଏବଂ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେହେତୁ 740ରୁ ଉର୍ଦ୍ଧ୍ୱ ଗୋଷାଣୀ ମୂର୍ତ୍ତି ଏହି ଜାଗାରେ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ ଏଇ ବ୍ୟାରିକେଡ୍ ପାଖରେ, ସିଂହଦ୍ୱାର ସମ୍ମୁଖକୁ ଆସିବେ, ଏକତ୍ରିତ ହେବେ। ଏବଂ ମାଧୁରୀ, ଯାହାକୁ ଦେବୀ ସଭା ବୋଲି କହିଥାନ୍ତି, କାରଣ ଆପଣ ଜାଣିଛନ୍ତି ଯାହାକୁ ଭସାଣୀ ଉତ୍ସବ ବୋଲି ମଧ୍ୟ କୁହାଯାଏ, ତ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ପୁରାପୁରି କଟକଣା ଦେଖାଯାଇଛି, କଟକଣା ଲଗାଯାଇଛି। ଯେଉଁ ଗୋଷାଣୀ ସହିତ ଯେଉଁମାନେ ଆସିବେ, ଯେଉଁ ବ୍ୟକ୍ତିବିଶେଷ ଆସିବେ, ସେମାନେ କେବଳ 7 ଜଣ ଭିତରେ ଆସିବେ ଏବଂ 144 ଧାରା ଲଗାଯାଇଛି। ଆପଣ ଜାଣିଛନ୍ତି ଏହି ଗୋଷାଣୀ ଉତ୍ସବ ବା ଭସାଣୀ ଉତ୍ସବ ଦେଖିବାକୁ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପୁରୀ ବାସିନ୍ଦାଙ୍କ ଭିଡ଼ ଜମିଥାଏ। ସେଥିପାଇଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, କରୋନା କଟକଣାକୁ ଏଡ଼େଇବା ପାଇଁ ନିଶ୍ଚିତ ଭାବରେ 144 ଧାରା ପ୍ରଶାସନ ଦ୍ୱାରା ଲାଗୁ କରାଯିବ ଦିନ 12 ବେଳୁ। ଆପଣ ଜାଣିଛନ୍ତି ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଧୁରୀ ସୂଚନା ଦିଆଯାଇଛି, ଦିନ 12ଠାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ସେଥିପାଇଁ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଅଛନ୍ତି ଭାବାବେଗର ସହିତ ମହାପ୍ରଭୁଙ୍କୁ କିଭଳି ଭାବରେ ଟିକେ ଦର୍ଶନ କରିବେ, କାରଣ ଆପଣ ଜାଣିଛନ୍ତି ମାଧୁରୀ ଆସନ୍ତାକାଲି ହେଉଛି ରବିବାର, ରବିବାର ଶ୍ରୀମନ୍ଦିର ବନ୍ଦ ରହିବ, ଆଉ ରହିଲା ସୋମବାର ଯାଇ ଦର୍ଶନ ଷ୍ଟାର୍ଟ ହେବ। ତ ନିଶ୍ଚିତ ଭାବରେ ଆଜି ଦିନ 12ଟା ପର୍ଯ୍ୟନ୍ତ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ଦ୍ୱାରା ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେହେତୁ ହାତରେ ଅଳ୍ପ ସମୟ ରହିଲା ପ୍ରଶାସନ ପ୍ରସ୍ତୁତି କରାଯାଇଛି ଆଲୋକ। କିନ୍ତୁ ଇଏ ନିଆରା ପରମ୍ପରା କେବଳ ଶ୍ରୀମନ୍ଦିରରେ ହିଁ ଦେଖିବାକୁ ମିଳେ, ତ ଏ ନିଆରା ପରମ୍ପରା ପାଇଁ କିଭଳି ଜରୁରୀ ସେବା ଯେଉଁ ସବୁ ରହିଛି ସେସବୁ କିଭଳି ପ୍ରଭାବିତ ହେବ ନାହିଁ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ ମାଧୁରୀ, ଯେଉଁ ସାତ ସାହିର ଯେଉଁ 40ରୁ ଅଧିକ ଗୋଷାଣୀ ମୂର୍ତ୍ତି ଆଜି ସିଂହଦ୍ୱାରରେ ଏକାଠି ହେବେ, ଯାହାକୁ ଦେବୀ ସଭା ନାମରେ ନାମିତ କରାଯାଇଛି ବା ଦେବୀ ସଭା କହନ୍ତି, ସେଥିପାଇଁ ଆମେ କହିପାରିବା ଶ୍ରୀମନ୍ଦିରକୁ ଯେଉଁ ସେବାୟତମାନେ ଯିବେ ସେମାନେ କୌଣସି ପ୍ରକାର ସେମାନଙ୍କୁ ପୋଲିସ ଅଟକାଇବ ନାହିଁ, କାରଣ ମହାପ୍ରଭୁଙ୍କର ତମାମ ନୀତିକାନ୍ତି ମଧ୍ୟ ରହିଥିବ। କିନ୍ତୁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ବିଳମ୍ବିତ ରାତି ପର୍ଯ୍ୟନ୍ତ, ଅର୍ଥାତ୍ 10ଟା କିମ୍ବା 11ଟା କିମ୍ବା 8ଟା 9ଟା ରାତି ପର୍ଯ୍ୟନ୍ତ ଏହି ଗୋଷାଣୀ ଭସାଣୀ ଯାତ୍ରା ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଯେତେବେଳେ ଯେହେତୁ ଆଜି ଏକାଦଶୀ, ଶ୍ରୀମନ୍ଦିର ଚୂଡ଼ାକୁ ଅର୍ଥାତ୍ ନୀଳଚକ୍ର ଚୂଡ଼ାକୁ ଯେତେବେଳେ ମହାଦୀପ ଉଠିବ ସେତେବେଳେ ହିଁ ଦେବୀ ସଭା ସମାପ୍ତ ହେବ। ଏବଂ ଏହାପରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ମଙ୍ଗଳା ଘାଟଠାରେ, କୃତ୍ରିମ ପୋଖରୀ କରାଯାଇଛି, ସେହି ପୋଖରୀରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ନେଇକି ମାଆଙ୍କ ମୂର୍ତ୍ତିକୁ ସେଠାରେ ବିସର୍ଜନ କରିବେ। ନିଶ୍ଚିତ ଭାବରେ ନିଆରା ପରମ୍ପରାରେ ଅତି ନିଆରା ମାଧୁରୀ, କିନ୍ତୁ ତମାମ ଜରୁରୀକାଳୀନ ସେବାଠାରୁ ଆରମ୍ଭ କରି ସେବାୟତମାନେ ଯେଉଁ ସେବାୟତମାନେ ଶ୍ରୀମନ୍ଦିର ଯିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କୌଣସି ସେବାୟତଙ୍କୁ ପୋଲିସ ଅଟକାଇବ ନାହିଁ, ଜରୁରୀକାଳୀନ ସେବା କିଭଳି ଭାବେ ପ୍ରଭାବିତ ହେବ ନାହିଁ ତା ଉପରେ ବ୍ୟାପକ ଧ୍ୟାନ ଦିଆଯାଇଛି। ଏବଂ ପୁରାପୁରି ସିଂହଦ୍ୱାର ପରିବେଶ ଅଞ୍ଚଳ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ 144 ଧାରା ଲାଗୁ କରାଯିବ ଯେତେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠି ନାହିଁ, ଏବଂ ଯେତେବେଳେ ମହାଦୀପ ଉଠିବ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ସେତେବେଳେ ଏହି ଦେବୀ ସଭା ସମାପ୍ତ ହେବ ଏବଂ ସମସ୍ତ ଯେଉଁ ମାଆଙ୍କର ମୃତ୍ୟୁ ହେଉ ଗୋଷାଣୀ ହେଉ ସବୁକିଛି ଯାଇକି କୃତ୍ରିମ ପୋଖରୀରେ ବିସର୍ଜନ କରାଯିବ। ମାଧୁରୀ, ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।